ସୁଭଦ୍ରା ହିତାଧିକାରୀ ସିବିଡିସି ପଞ୍ଜୀକରଣ କରିବେ କି ନାହିଁ? ଆଜିର ଭିଡ଼ିଓରେ ଜାଣିବା ସୁଭଦ୍ରାର ଚତୁର୍ଥ କିସ୍ତି ବିଷୟରେ। ଯେମିତିକି ଆପଣମାନେ ଜାଣିଛନ୍ତି, ତୃତୀୟ ନମ୍ବର କିସ୍ତି ମିଳିସାରିଛି ଆଉ 4 ନମ୍ବର କିସ୍ତି ମାର୍ଚ୍ଚ 8ରେ ମିଳିବ। ଏବେ ଯେଉଁ ମେସେଜଟି ଆସୁଛି, ସମସ୍ତେ କନଫ୍ୟୁଜ୍ ହେଉଛନ୍ତି, ଏ କ'ଣ ଆଉ ଆମେ କେମିତି ଆପ୍ଲାଏ କରିବୁ? ସିବିଡିସିରେ ପଞ୍ଜୀକୃତ କରିବାକୁ ମେସେଜରେ କୁହାଯାଉଛି। ସିବିଡିସିର ଅର୍ଥ କ'ଣ ଆଉ ଆମେ କେମିତି ଆପ୍ଲାଏ କରିବୁ, ଆସନ୍ତୁ ଜାଣିବା। ଯେମିତିକି ଆପଣଙ୍କର ସବୁ ବ୍ୟାଙ୍କରେ ଇ ରୁପି ରହିଛି, ଯେଉଁ ଟଙ୍କା ଆପଣମାନେ ଡିଜିଟାଲରେ ପେ କରନ୍ତି। ଯେମିତି ଆପଣମାନେ ଫୋନ୍ପେ, ଗୁଗୁଲ ପେରେ ଟଙ୍କା ପଠାଇ ଖର୍ଚ୍ଚ କରନ୍ତି, ସେମିତି ଆପଣମାନେ ଇ ରୁପିରେ ରେଜିଷ୍ଟ୍ରେସନ କରି ଟଙ୍କାଟିକୁ ଖର୍ଚ୍ଚ କରିପାରିବେ। ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ଯେଉଁମାନେ ମାର୍ଚ୍ଚ 8ରେ ପଇସା ପାଇବେ, ସେମାନଙ୍କୁ ଏହି ମେସେଜଟି ଏସ୍ଏମ୍ଏସ୍ରେ ମୁଖ୍ୟତଃ ପଠାଯାଉଛି। ଦେଖନ୍ତୁ, ସିବିଡିସି ଆପଣ କଲେ ଠିକ୍, ନ କଲେ ମଧ୍ୟ ଠିକ୍। ମାନେ ଚାହିଁଲେ କରିପାରିବେ, ନ କଲେ ମଧ୍ୟ ଚଳିବ, କୌଣସି ଅସୁବିଧା ହେବ ନାହିଁ। ଯଦି ୟୁପିଆଇ ବ୍ୟବହାର ଜାଣିଛନ୍ତି, ତାହେଲେ ରେଜିଷ୍ଟ୍ରେସନ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି କି ସେୟାର ମଧ୍ୟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।